ଫାଇନାନ୍ସ କମ୍ପାନୀର ମ୍ୟାନେଜରଙ୍କ ବିରୁଦ୍ଧରେ ଅଭିଯୋଗ। ବାସୁଦେବପୁରଠାରେ ଥିବା ଏକ ଫାଇନାନ୍ସ କମ୍ପାନୀ ଆଶୀର୍ବାଦ ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ରାଧାବଲ୍ଲଭପୁର ଗ୍ରାମର ସ୍ୱାମୀ ସ୍ତ୍ରୀ। ଅଭିଯୋଗ ଅନୁଯାୟୀ ସ୍ୱାମୀ ବିନୟ କୁମାର ନାୟକ ଓ ସ୍ତ୍ରୀ ସଞ୍ଜୁଲତା ନାୟକ ଦର୍ଶାଇଛନ୍ତି ଯେ ସେ ଆଣିଥିବା ସମସ୍ତ ଋଣ ଟଙ୍କା ପୈଠ କରିଥିବା ବେଳେ ବ୍ରାଞ୍ଚ ମ୍ୟାନେଜର ମାନୁ ନାହାନ୍ତି। କାର୍ଯ୍ୟାଳୟକୁ ସଞ୍ଜୁଲତାଙ୍କ ସ୍ୱାମୀ ଯାଇଥିବା ବେଳେ ବ୍ରାଞ୍ଚ ମ୍ୟାନେଜର ମାଡ ମାରିଥିବାର ଅଭିଯୋଗ କରିଛନ୍ତି ବାସୁଦେବପୁର ଥାନାରେ। ଅପରପକ୍ଷରେ ବ୍ରାଞ୍ଚ ମ୍ୟାନେଜରଙ୍କ ସହ ଫୋନରେ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସାର୍ ବିନୟ କୁମାର ନାୟକ ଖରାକୁଟି କ'ଣ ହେଇଛି ଆପଣଙ୍କର ଘଟଣା? ସାର୍ ଆଶୀର୍ବାଦରୁ ଆମେ ଆଗ ଆଣୁଛୁ ଆଉ ସେ ଝିଅ ମୋ ଝିଅ ଆଉ ମୋ ସ୍ତ୍ରୀ ମନାନ୍ତି ଆଉ ଆସି ମାଗିବାରୁ ଆଉ ସାର୍ ଲକ୍ଡାଉନ୍ ତ ଆମେ ଦେଇପାରିବୁନି ତାପରେ ଯେଉଁ ସୁବିଧା ହେଲା ସାର୍ କଲା ଆପଣଙ୍କ ତେଣୁକରି ଝିଅର ପଇସା ପୈଠ କଲି ପୈଠ କଲା ପରେ ସେ କଲେ ଲୋନ୍ ଦେମୁ ଆଉ ଝିଅର ଯେତେବେଳେ ପଇସା ଦିଆହେଲା ସେ ଲୋନ୍ ମାଗିବାରୁ ମାମୁ ଲୋନ୍ ମନା କଲେ ଏବଂ ସାର୍ ସଞ୍ଜୁ ମା ଆଜି ମୋ ସ୍ତ୍ରୀ ମୋର ତା'ର 13,500 17 ଦିନ ସାର୍ ଛୁଆ ପଇସା ଦେଇନାହାନ୍ତି ଆଉ ପଇସା ଦେଲେ ଆଉ 17 ଦିନ ସାର୍ ମୁଁ ପେମେଣ୍ଟ କରିବି ସାର୍ ମୋତେ ଦେବେନା ପଇସା ଦୋକାନଟା ସାର୍ ମୋତେ ଚଳେଇବି ମୁଁ ସାର୍ 17 ଦିନ 3:30 ବେଳେ 13,500 ଟଙ୍କା ମୁଁ ଦେଲି ଆଉ ଯାଇକି ଯେତେବେଳେ ସାର୍ ଲୋନ୍ କଥା ମନା କଲେ ଯାଇକି ପହଞ୍ଚିଲି ପହଞ୍ଚିଲା ପରେ ସାର୍ ଯେଉଁ 3,500 ସଦା ସଦାନନ୍ଦ ନାୟକର 3,500 ଟଙ୍କା ବଡ଼ି ଆଉ ଡିଫଲ୍ଟର ଦେଖୁଛି ଆଉ ମୁଁ ସାର୍ ଡିଫଲ୍ଟର ସାର୍ ମୋର ତୁମକୁ ଲୋନ୍ ବି ଦେଇଗଲା ସାର୍ ମୁଁ ପଚାରିଲି ଯାଇକି ସାର୍ ଶନିବାର ଦିନ ଆଉ 6 ଯାଇକି ଅଫିସରେ ପହଞ୍ଚିଲି ବିଏମ୍ ଥିଲେ ସେଠି ବିଏମ୍ କଲେ ଲୋନ୍ ତ ମୋତେ ଦେବା କଥା ଆଉ ଆପଣ ତ ମନା କରୁଛନ୍ତି ଆଉ ସାର୍ ନହେଲା ମାଇଙ୍କର ତେଣୁକରି ଆମର ଓଡ଼ିଶାରେ କାହିଁକି ଦେଖାଉଛି ଯେ ଆମେ ସାର୍ ପଇସା ଆପଣଙ୍କୁ ପଇସା ମିଳିଥିଲୁ ଆପଣଙ୍କୁ ପଇସା ଦେଲୁ ଆଉ ଆପଣ ବି ଆମକୁ କାଗଜ ଦେଲେ କ୍ଲିୟରାନ୍ସ କାଗଜ ବି ଦେଲେ ଦେଲା ପରେ ଆଉ ଆପଣ କାହିଁକି ହେଉଛି ଡିଫଲ୍ଟର ରହିଲା ତେଣୁକରି ମୁଁ ସାର୍ କହିବି ଯଦି ସାର୍ ଆପଣ ପଇଠ ପଇସା କରିନାହାନ୍ତି ଯଦି ସାର୍ ପଇସା ମାନେ ପଇଠ କରିଥାନ୍ତି ସେତିକିରେ ସାର୍ ଉଠି ପଡ଼ିକି ଶଳା ତୁଳୁଛେ ଆଉ ସାର୍ ମୁଁ ଭାରି ପ୍ରେସର ଲୋକ ତୁଳୁଛେ ସାର୍ ଏହା କହିକି ଥଣ୍ଟିକି ସାର୍ ଧରିକି ମୋତେ ସାର୍ ମାନେ ଧକା ମାରି ମାରିକି ଆଣିକି ତଳେ ସାର୍ ଛାଡ଼ିଲା ଛାଡ଼ିକି ସେ ତଳେ ମାଲିକ ମାଆ ବି ଅଛନ୍ତି ମୁଁ କ'ଣ ଏଠୁ ବି ତୁମେ ସାର୍ ତୁମ ଅଫିସରୁ କାଢ଼ିଦେବ ଆଉ ମୋତେ କ'ଣ ଏଠୁ ତୁମେ କାଢ଼ିଲେ ଆପଣଙ୍କୁ ମାଡ଼ ମାଇଲେ ଆଜ୍ଞା ସାର୍ ତଟିକି ବା ଧରିକି ଠେଲି ଠେଲି କାହିଁକି ସାର୍ ଆଇଲି ଆସିକି ଆଉ ମୋତେ ତଳେ ବି ସାର୍ କଲେ ଶଳା ଗେଟ୍ରୁ ସାର୍ ମୋର ପ୍ରେସର ମୁଁ ପଡ଼ିଯିବା ସମୟ ବି ସେ ମୋତେ କହିଲା ଆକ୍ଟିଙ୍ଗ କରୁଛି ଶଳା ଶଳା ସେ ନେବ ଲୋନ୍ ଇଏ ଶଳା ହେଉଛି ଆସିକି ଆମକୁ ଇଏ କହିବ ମୁଁ ଚୋର କାଳେ ମୁଁ ଖାଇଦେଲି ତୁମ ପଇସା ମୁଁ ସାର୍ ମୁଁ ଚୋର କଥା ତ କହିନି କେଉଁ ଦିନ ଘଟଣା ଘଟିଥିଲା ଶନିବାର ଏ ବାବଦରେ ବାସୁଦେବପୁର ଥାନାରେ ଅଭିଯୋଗ କରିଛନ୍ତି କି ନା ସାର୍ କରିନାହିଁ ଥାନାର ଅଭିଯୋଗ କରିବା ପାଇଁ ମନସ୍ଥ କରିଛନ୍ତି ଆଜ୍ଞା ଏ ବାବଦରେ ଥାନାର ଅଭିଯୋଗ କରିବେ କି ସାର୍ ଅଭିଯୋଗ କରିବି ସାର୍ ମୁଁ ନ୍ୟାୟ ପାଇଁ ମୁଁ ଅଭିଯୋଗ କରିବି ତ ବର୍ତ୍ତମାନ ଆଉ ମୋତେ ନ୍ୟାୟ ମିଳୁ ମୁଁ ସାର୍ 60 ଯୋଗୁଁ 50 ନା ସାର୍ ଆପଣ ଯେତେବେଳେ ପରିଚୟଟା ବିଶ୍ୱନାଥ କଲେଜ ତ ଆପଣ ଯେଉଁ ସେ ଯେଉଁ ସ୍ୱାମୀ ସ୍ତ୍ରୀ ଅଭିଯୋଗ କରୁଛନ୍ତି ସେମାନେ ପଇସା ଦେଇଛନ୍ତି ଅଥବା ଫାଙ୍କି ଦେଉଛନ୍ତି ଯେ ପଇସା ଆପଣ ଦେଇନାହାନ୍ତି ତ ସେ ସମୟରେ କ'ଣ ଆପଣ ଉପସ୍ଥିତ ଥିଲେ କ'ଣ ଥିଲା ସେ ସମୟ ମୁଁ ଥିଲି 13,500 ନେଲେ କହିଲେ ତୁମେ ଜିନିଷ ପାତି ବନ୍ଧା ସନ୍ଧା ପକାଇ ପଇସା ଦେଇଦିଅ ଆଉ ମୁଁ ବନ୍ଧୁ 2-4 ଭିତରେ ଲୋନ୍ କରିଦେବି ତୁମେ ଯାହାକୁ ଯେଉଁ ଆଣୁଥିଲ ସେଇଠି ଦେଇଦେବ ଇଏ ଧାର ଉଧାର କରି ମୋ ଉପରେ ପଇସା ନେଇଥିଲି ଧାର ଉଧାର କରି ଲୋନ୍ ଶୁଝିଲି ତାପରେ ଯାହା କଲେ ତୁମେ ପଇସା ଦେଇଦେବ ମୋର ଆଗର 13,000 ଆପଣ ଯେତେବେଳେ ସେମାନେ ପଇସା ଦେଲେ ମୋ ଆଗରେ ଦେଇଛନ୍ତି କେତେବେଳେ ସମୟ ଥିଲା ହବ ସେ 3 ସମୟ ହବ ଘର ତ କ'ଣ ଯେଉଁ ଆପଣଙ୍କ ସ୍ୱାମୀ ଯେତେବେଳେ ପଇସା କ'ଣ ଆପଣ ଉପସ୍ଥିତ ଥିଲେ କେତେ ଟଙ୍କା ବାକି ଥିଲା କେତେ ଟଙ୍କା ଦେଲେ 13,500 କେଉଁ ସମୟରେ ଆସି ସେ ନେଲେ 3-3 ଭିତରେ ତ କ'ଣ ସେତେବେଳେ ଘଟଣା ଘଟିଛି ଆପଣ ସ୍ୱାମୀ ଯେଉଁ ଅଭିଯୋଗ କରୁଛନ୍ତି ଝିଅ ଆସି ଦେଖିଲା ବେଳକୁ ଗଲା ବାପା ଏଗୁଡ଼ାକ ଦେଖାଉଛି ଗଲା ଘର ଏଗୁଡ଼ା କିଛି ବାକି ପଇସା ରହିଯାଇଛି ସବୁ ସେ ଯାଇକି
ପହଞ୍ଚିଲେ ପହଞ୍ଚିଲା ବେଳକୁ କହିଲେ ତାଙ୍କର ଏତିକି ମୂଳ ପଇସା ଆମର 5,500 କିନ୍ତୁ ହେଉଛି ସେ ତାକୁ ସୁଧ ମୂଳ କରିକି 13,500 13,500 ଆପଣ ପେମେଣ୍ଟ କରିଛନ୍ତି ଆଜ୍ଞା ଆଚ୍ଛା କ'ଣ ଆପଣ ସ୍ୱାମୀଙ୍କ ସହିତ କ'ଣ ଘଟଣା ଘଟିଲା ସେଦିନ ସେ ଯେଉଁ ପଇସା ପଇଠ କଲେ କହିଲେ ହେଉଛି ହଉ ଆପଣ ହେଉଛି ସୁଝି ଦିଅନ୍ତୁ ସୁଝିଦେଲେ ଆପଣ ବି ଲୋନ୍ ନେଇପାରିବେ ଆମେ ବି କହୁଛୁ ନା ସାର୍ ଗ୍ରୁପ୍ ସାରା ତ ସୁଝି ପାରିବେନି ଆଉ ଆପଣ କ'ଣ ପର୍ସନାଲ୍ ଲୋନ୍ ଦେବେ କହିଲେ ମା' ଯିଏ ସୁଝିବ ସିଏ ଲୋନ୍ ନେବ ଆଉ ସେ ଗ୍ରୁପ୍ ସହିତ କିଛି ସମ୍ପର୍କ ନାହିଁ ତ ଝିଅ ପଇସାଟା ଆଗରେ ପଇଠ କଲେ 8,000 କହିଲେ ମା' ଜଣଙ୍କର ହେଇପାରିବନି ନିହାତି 2 ଦରକାର ପୁଣି ମୋ ପଇସାଟା 13,500 କହିଲେ ମା' ଆସିବା ଦରକାର ନାହିଁ ଆମେ ଗ୍ରୁପ୍କୁ ଯିବୁ ସେଠୁ ନେଇ ଆସିବୁ ଆସିକି ଦୋକାନ ପାଖରୁ ନେଲେ ନେଲା ପରେ ହେଉଛି ଆଉ କିଛି ପୁଣି ଯେତେବେଳେ ଯାଇ ପହଞ୍ଚିଲୁ କହିଲେ ନା ଲୋନ୍ ଦେଇ ହେବନି ତୁମକୁ ମନା କଲେ ଏଠି କିଛି ଆମର ଅଛି ପଳେଇ ଆସିଲୁ ସ୍ୱାମୀଙ୍କ ସହିତ ଯେଉଁ କ'ଣ ମାଡ଼ ଘଟଣା ଘଟିଛି ଏ କଥା କ'ଣ କ'ଣ ଘଟିଛି ଏ ଘଟଣା ମୁଁ ଆଉ ଜାଣିନି ପୁଣି ଯେତେବେଳେ ତା ପଇସା ଡିଫଲ୍ଟର ଦେଖେଇଲା ସିଏ ସେଠୁ ଫୋନ୍ କଲେ ଜଣେ ବାଇଲେ କହିଲେ ବାପା ପଇସା ସୁଝିଲା ପରେ କାହିଁକି ଏମିତି ଦେଖେଇଲା ସେଠୁ କହିଲେ ହଉ ମୁଁ ଜାଣିନି ମୁଁ ଅଫିସ୍କୁ ବୁଝିବି ବୁଝିଲା ଭିତରେ ତାପରେ ମୋର ବି ସନ୍ଦେହ ହେଲା ମୁଁନି ତା ନା ପଇସା ଝିଅରେ ଦେଖାଉଛି ମାନେ ଆମର ସେଭଳି କିଛି ଅଛି କି ତାକୁ ହେଉଛି ଶନିବାର ଦିନ ସକାଳେ ଯାଇଥିଲେ 10 ଖଣ୍ଡବେଳେ ସେମାନେ କହିଲେ ଯେ ନା ସିଏ ଆସୁଛନ୍ତି 6 ଖଣ୍ଡବେଳେ ଦିନରେ ରହୁନାହାନ୍ତି ସେ ସନ୍ଧ୍ୟାବେଳେ 6 ଖଣ୍ଡବେଳେ ଗଲେ ଗଲା 3 ନାଗଣ ଥିଲେ ଥିଲା ପରେ ସେଠୁ ପଚାରିଲେ କ'ଣ ପାଇଁ ଆସୁଛୁ ନା ଏ ବିଷୟରେ ଯେଉଁ ପଇସା ଲୋନ୍ ଆମେ କହିଲୁ କରୁଛୁ ଆଉ ଡିଫଲ୍ଟର କାହିଁକି ଦେଖାଉଛି ସେଠୁ କହିଲେ କାହିଁ ଡିଫଲ୍ଟର କାହିଁକି ଦେଖାଉଛି ନା ହଁ ସାର୍ ଦେଖାଉଛି ଆପଣ ଦେଖୁନାହାନ୍ତି କାଗଜ ଭଳି ଯେଉଁ ସାର୍ ହେଉଛି ଜଣେ କହୁଛନ୍ତି ଡିଫଲ୍ଟର ଦେଖୁଛି 8,000 ଝିଅର କଟିଛି ଆଉ 3,500 ଦେଖାଉନାହିଁ ଆଉ ସାର୍ ସୁନ୍ଦରଲତା ମାଆଙ୍କର କାହିଁ ସେଟା ବି ମୁଁ ବୁଝିନି ଆପଣ ମୋତେ କାଗଜ ଦିଅ ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା